ଦୀର୍ଘ ବର୍ଷ ଧରି ଭଗ୍ନ ଅବସ୍ଥାରେ କୋଦଳା ବଡ଼ଦାଣ୍ଡ ସାହିରେ ଥିବା ଗୋପୀନାଥ ମନ୍ଦିରର ପୁନଃ ଉଦ୍ଧାର ପାଇଁ ଶ୍ରୀ ଗୋପୀନାଥ ମନ୍ଦିର ଉନ୍ନୟନ କମିଟିର ଉପସ୍ଥିତିରେ ସମ୍ପୂର୍ଣ୍ଣ ବୈଦିକ ରୀତିନୀତିରେ ହୋମଯଜ୍ଞର ଆୟୋଜନ କରାଯାଇଥିଲା ପରିଶେଷରେ ନୀତି ଅନୁଯାୟୀ ବୃଷଭଙ୍କ ଦ୍ୱାରା ମନ୍ଦିରର କିଛି ଅଂଶ ଭଙ୍ଗାଯିବାର ବିଧାନ ପରେ ବିଶ୍ୱକର୍ମାଙ୍କ ଜରିଆରେ ମନ୍ଦିର ପୁନଃ ଉଦ୍ଧାର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା ବୃଷଭଙ୍କ ଜରିଆରେ ପୁନଃ ଉଦ୍ଧାର କାର୍ଯ୍ୟ ଅତ୍ୟନ୍ତ ରୋମାଞ୍ଚକର ଥିଲାବେଳେ ହରିବୋଲ ହୁଳହୁଳିରେ ସମ୍ପୂର୍ଣ୍ଣ ଅଞ୍ଚଳ ପୁରୀ ଉଠିଥିଲା କୋଣ କୋଣରେ ଭଗବାନ ଗୋପୀନାଥଙ୍କ ଉପସ୍ଥିତି ସମସ୍ତ ଗ୍ରାମବାସୀ ଅନୁଭବ କରିଥିଲେ ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ ଓଡ଼ିଶା ଟ୍ରାଇଏନ୍